କିଛି ଲୋକ ଅଛନ୍ତି ଯେଉଁମାନେ ଆମର ଓଡ଼ିଶା ସରକାର ମୋହନ ସରକାରଙ୍କର କାମକୁ ବିରୋଧ କରୁଛନ୍ତି, ତାଙ୍କର କଥାକୁ ବିରୋଧ କରୁଛନ୍ତି, ଏମିତି କିଛି ଲୋକ ଅଛନ୍ତି। ସେମାନେ ସେଇଭଳି ଭାବରେ ପଛରେ ସେଇଭଳି ଭାବରେ ମୋହନ ଭାଇଙ୍କର ବିରୁଦ୍ଧରେ ମୋହନ ସରକାରକୁ ବିଶ୍ୱାସ କରୁନାହାନ୍ତି, ଭରସା କରୁନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବଳ ବିଶ୍ୱାସ କରେ ଏକମାତ୍ର ଲୋକଙ୍କର ପାର୍ଟି, ଏଠି କୌଣସି ଗୋଷ୍ଠୀ ନାହିଁ। ଯେଉଁମାନେ ବି ଗୋଷ୍ଠୀ କରୁଛନ୍ତି ସେମାନଙ୍କୁ ଗୋଟିଏ କଥା ପଚାରିବି, ଯଦି ଆପଣମାନେ ଭାରତୀୟ ଜନତା ପାର୍ଟିର ତାହେଲେ ଆମେ କେଉଁ ଦଳର? ସମସ୍ତେ ତ ସେଇ ଗୋଟିଏ ଚିହ୍ନ ପଦ୍ମଫୁଲ ନରେନ୍ଦ୍ର ମୋଦିଙ୍କର ଆମେ କାମ କରୁଛେ। ଏଠି ଯେଉଁମାନେ କରୁଛନ୍ତି କିଛି ଲୋକ ଅଛନ୍ତି ଯେଉଁମାନେ ଆମର ଓଡ଼ିଶା ସରକାର ମୋହନ ସରକାରଙ୍କର କାମକୁ ବିରୋଧ କରୁଛନ୍ତି, ତାଙ୍କର କଥାକୁ ବିରୋଧ କରୁଛନ୍ତି, ଏମିତି କିଛି ଲୋକ ଅଛନ୍ତି। ସେମାନେ ସେଇଭଳି ଭାବରେ ପଛରେ ସେଇଭଳି ଭାବରେ ମୋହନ ଭାଇଙ୍କର ବିରୁଦ୍ଧରେ ମୋହନ ସରକାରକୁ ବିଶ୍ୱାସ କରୁନାହାନ୍ତି, ଭରସା କରୁନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି। ପଦକ୍ଷେପ ଏ ସବୁ ବାବଦରେ ମୋହନ ଭାଇ ବା ମୋହନ ସରକାରଙ୍କୁ ସବୁ ଇଙ୍ଗିତ ଅଛି, ଜଣାଅଛି। ତେଣୁ ସମସ୍ତେ ଭାରତୀୟ ଜନତା ପାର୍ଟିର ଯଦି ମିଶିକି କାମ କରିବା ତେବେ ସିନା ଏ ଦେଶ ଏ ରାଜ୍ୟକୁ ଆମେ ଆଗେଇ ନେଇପାରିବା। ଯଦି ଆମ ଭିତରେ ଗୋଷ୍ଠୀ କନ୍ଦଳ କରିକି ଏଭଳି କାର୍ଯ୍ୟକ୍ରମ କରିବା ତାହେଲେ ଆଗାମୀ 5 ବର୍ଷ ଭିତରେ ଏ ରିପୋର୍ଟ କ'ଣ ଯିବ କେନ୍ଦ୍ରକୁ, ଏ କଥା ଆପଣମାନେ ଚିନ୍ତା କରନ୍ତୁ।